ପ୍ରଥମେ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଶୁଭେଚ୍ଛା ଜଣାଇବେ। ଆପଣ ଜାଣିଛନ୍ତି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ କଟକ ଐତିହାସିକ ବାଲିଯାତ୍ରା। ଏବଂ କଟକରେ ଐତିହାସିକ ବାଲିଯାତ୍ରା ଏଥିପାଇଁ ଆରମ୍ଭ ହୋଇଛି ଆଜି, ଆପଣ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମାରୁ କ'ଣ ପାଇଁ ଆରମ୍ଭ ହେଲା। କାରଣ ଆପଣ ଜାଣିଥିବେ ଯେଉଁ ସାଧବ ପୁଅମାନେ ଯାଇଥାନ୍ତି ବଣିଜ କରିବା ପାଇଁ ବାହାର ଦେଶକୁ ଯାଇଥାନ୍ତି, ତେଣୁ ସେମାନେ ଆଜି ଫେରିଥାନ୍ତି। ଯାହା ବିଦେଶରୁ ଆଣିଥାନ୍ତି ସେ ବାଲିଯାତ୍ରା ପଡ଼ିଆ ରହିକି ସେ ବ୍ୟବସାୟ କରିଥାନ୍ତି, ତେଣୁ ତାଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ମଧ୍ୟ ତାଙ୍କର ଯେଉଁ ପରିବାର ଲୋକ ଥାନ୍ତି ସାଧବ ପୁଅମାନଙ୍କୁ ବନ୍ଦାପନା କରିକି ଆଣିଥାନ୍ତି, ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ପ୍ରଥମେ ଦେଖେଇବି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଯେଉଁ ସାଧବ ପୁଅମାନେ ବିଦେଶରୁ ବଣିଜ କରି ଫେରିଥାନ୍ତି, ତାଙ୍କୁ କିଭଳି ବନ୍ଦାପନା କରିକି ଆଣି ଘର ପରିବାର ଲୋକ ଘରକୁ ପାଛୋଟି ନିଅନ୍ତି, ବା ତାହାର ଗୋଟେ ଯେଉଁ ରହିଛି ପରମ୍ପରା ତାକୁ ଆଜି ଦେଖିବାକୁ ମିଳିବ। ଦେଖନ୍ତୁ ଇଏ ହେଉଛନ୍ତି ତାଙ୍କର ପରିବାର ଲୋକ, ଯେଉଁମାନେ ବଣିଜ କରିବାକୁ ଯାଇଥିଲେ ଯେଉଁ ସାଧବ ପୁଅମାନେ ତାଙ୍କୁ ବନ୍ଦାପନା କରିକି ନେବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ ଇଏ ଯେଉଁ ପରମ୍ପରା ରହିଛି ବାଲିଯାତ୍ରାରେ ଯେଉଁ ନୌ ବାଣିଜ୍ୟର କଥା ତାକୁ କିଭଳି ବଞ୍ଚାଇ ରଖାଯିବ ସେଥିପାଇଁ ଗୋଟିଏ ଅଭିନବ ପ୍ରୟାସ କରାଯାଇଛି। ଯେଉଁ କଟକ ମହାନଗର ତୈଳିକ ବୈଶ୍ୟ ସମାଜ ରହିଛି ତାଙ୍କ ପକ୍ଷରୁ ଅଭିନବ ଭାବରେ ଗୋଟେ କରାଯାଇଛି, ଯେଉଁ ଆପଣ ଦେଖିବେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ତେଣୁ ବଡ଼ କଥା ହେଉଛି ଯେଉଁ ସାଧବ ପୁଅମାନେ ବଣିଜ କରାଯାଇଥିଲେ ଯେଉଁ ପରମ୍ପରା ରହିଛି, ତା ପରମ୍ପରା କ'ଣ ରହିଛି ସେ ଭାବରେ ଆଲୋଚନା କରିବା। ଯେଉଁ ପରମ୍ପରା ରହିଛି ବିଦେଶକୁ ଯାଇଥାନ୍ତି ବାଲିଯାତ୍ରା ଫେରିଥାନ୍ତି, ତାଙ୍କୁ ପୁଣି ପାଛୋଟି ନେବା ପାଇଁ ପରିବାର ଲୋକ ଆସିଥାନ୍ତି, ଏ ଯେ ପରମ୍ପରା ବୋଇତ ବନ୍ଧାଣ ସହିତ ବାଲିଯାତ୍ରା ଏ ସମ୍ପର୍କ କେମିତି ଦେଖୁଛ? ମୋ ନାଁ ହେଲା ସୁମନ କୁମାର ସାହୁ, ଖାନ୍ନାଗର କଟକ। ଆମର କଟକ ମହାନଗର ତୈଳ ବୈଷୟିକ ସମାଜ ବୋଇତ ବନ୍ଧାଣ ଉତ୍ସବ 2022ର ସମସ୍ତଙ୍କୁ ଅଭିନନ୍ଦନ। ଆମେ ଏଇଟା ହେଲା ତ ବହୁତ ପୁରୁଣା ପରମ୍ପରା, କୋଭିଡ୍ ସକାଶେ 3 ବର୍ଷ ହେଲା ବନ୍ଦ ଥିଲା, କାରଣ ଆମେମାନେ ଆଜି ଯାଇଥିଲୁ ବାହାରକୁ ବ୍ୟବସାୟ କରିବା ପାଇଁ, ବ୍ୟବସାୟ କରି ଫେରିଛୁ ଏଇକା। ଆମ ଘର ବନ୍ଧୁବାନ୍ଧବ ଘରର ଲୋକ ପତ୍ନୀମାନେ ସବୁ ଆସିଛନ୍ତି, ଆମକୁ ବନ୍ଧେଇ କରିକିନା ସବୁ ନେଇକିନା ଯିବେ। ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ବିଦେଶ ସହିତ ଗୋଟେ ସମ୍ପର୍କ ଆପଣ ଜାଣନ୍ତି, ବାଲି ଏବଂ ଇଣ୍ଡୋନେସିଆକୁ ଯାଇଥାନ୍ତି ବଣିଜ କରିବା ପାଇଁ, ଏବଂ ସିଏ ଏଇ ଯେଉଁ ବୋଇତରେ ଫେରିଥାନ୍ତି ତାଙ୍କୁ ମଧ୍ୟ ବନ୍ଦାପନା କରିବା ପାଇଁ, ତା ଦୃଶ୍ୟ ମଧ୍ୟ ପଛପଟେ ଦେଖିପାରୁଥିବେ। ତାଙ୍କର ଯିଏ ପରିବାର ଲୋକ ଅଛନ୍ତି ସେମାନେ ବନ୍ଦାପନା କରିବାକୁ ଏବେ ଯାଉଛନ୍ତି। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।